ପ୍ରତିବର୍ଷ ବନ୍ୟା ଆସିଲେ ସୃଷ୍ଟି ହେଉଛି ଘାଇ। ଘାଇର ହେଉନି ସ୍ଥାୟୀ ସମାଧାନ। ଅଭିଯୋଗ ପରେ ବି ଶୁଣି ପ୍ରଶାସନ ନିମ୍ନମାନର କାମ ପାଇଁ ବାରମ୍ବାର ଭାଙ୍ଗୁଛି ଘାଇ। ଗତବର୍ଷ ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ଏହାର ମରାମତି ଦୁଇ ମାସ ତଳେ ତରବରିଆ ଭାବେ କରାଯାଇଥିଲା। ପୁନର୍ବାର ସେହି ସ୍ଥାନରେ ଚଳିତ ବର୍ଷ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ହଜାର ହଜାର ଏକର ଚାଷ ଜମିରେ ପାଣି ଜମି ରହି ଫସଲ ନଷ୍ଟ ହେଉଛି। ଚାଷୀମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଘାଇର ସ୍ଥାୟୀ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଟିଆପଡ଼ା ପାଖରେ ଯେଉଁ ଘାଇଟା ହୋଇଛି, ଗତ ବର୍ଷ ମଧ୍ୟ ସେଠି ଘାଇ ହୋଇଥିଲା, କିନ୍ତୁ ଏ ବର୍ଷ ମଧ୍ୟ ସେହି ଜାଗାରେ ଘାଇ ହୋଇଛି। ସେ ଘାଇଟା କେମିତି ସ୍ଥାୟୀ ବନ୍ଧ ହେବ, କଂକ୍ରିଟ ବନ୍ଧ ହେବ, ସେ ବ୍ୟବସ୍ଥା ନ କରିକି ଏଠି ମନ୍ତ୍ରୀ ଯନ୍ତ୍ରୀ ଏବଂ ବିଧାୟିକା ଉଭୟ କଣ୍ଟ୍ରାକ୍ଟ କରିବା ଉଦ୍ଦେଶ୍ୟରେ ସେଠି ଘାଇ କରୁଛନ୍ତି, ଯେଉଁଟାକି ଆଜି ବିରୂପା ଆଉ ବ୍ରାହ୍ମଣୀ ମଝିରେ ଥିବା 14ଟି ଯାକ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛନ୍ତି ବନ୍ୟାରେ। ଆଜ୍ଞା, ଆମର ଏଠି ଇରିଗେସନ୍ ଡିପାର୍ଟମେଣ୍ଟ ବହୁତ ଦୁର୍ବଳ, ସେଇଥିପାଇଁ ଘାଇ ହେଉଛି। ଆମକୁ ଆଜିକୁ 10 ବର୍ଷ ହେଲା ଆମକୁ ଭେଣ୍ଡିଆ ବଧ ଦେଇ ଚାଲିଛନ୍ତି। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ ଭାବିଛି ଏଇଟା ଗୋଟେ ନେଉଟିଆ କିଆରି, ଆମେ ସବୁ ବର୍ଷ ଏଠି 15 ଲକ୍ଷ ଦେଇକି ଆମେ 5 ଲକ୍ଷ ପିସି ଖାଇକିରି ଆମେ ଏଠି କାମ କରିବୁ, ଏଇ ଟାଇପ୍ର ଚଲାଇଛନ୍ତି ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଦୁର୍ବଳ। ପ୍ରଶାସନ ପାଖରେ ବାରମ୍ବାର ଲୋକମାନେ ଦାବି ଜଣାଇବା ପରେ ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀମାନେ ଏଠି ଅଛନ୍ତି ସେମାନେ ବାରମ୍ବାର ଦେଖିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯେଉଁଟାକି ଦୁଃଖର କଥା, ଏବଂ ଲୋକମାନେ ବାରମ୍ବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା କଥା ଆମେ ଆଜି ପୁଣି ଏ ଅଞ୍ଚଳ ତରଫରୁ ଆମେ ଦାବି ରଖୁଛୁ। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ବନ୍ୟାରୁ ରକ୍ଷା ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସଠିକ୍ ଦିଗରେ ଏହି ଅର୍ଥ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। କିନ୍ତୁ ବର୍ଷ ବର୍ଷ ଧରି ସୃଷ୍ଟି ହୋଇଥିବା ଘାଇର ସ୍ଥାୟୀ ମରାମତି ନ କରିପାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବିଶେଷ କରି ଘାଇ ହେବାର କାରଣ ହେଉଛି ମାନେ ମାଟିଆପାଠାରୁ ଯେଉଁ ଗମ ପର୍ଯ୍ୟନ୍ତ ସେ ବ୍ରାହ୍ମଣ ନଦୀ ସବୁଣ ପୋତି ହୋଇଗଲାଣି, ଖରିବଣ ହୋଇଗଲାଣି, ପାଣିଟା ଯାଉନି, ତେଣୁ ତାକୁ ବାଲି କି ସେ ଫ୍ରି କରାଗଲେ ସେମାନେ ଟ୍ରାକ୍ଟର ଗଲା ହଉ ଯେକୌଣସି ବାଲି ନେଇକି ଫ୍ରି କଲେ ସେ ନଦୀ ଖୋଳିବା, ଯଦି ପ୍ରଶାସନ ନ ପାରୁଛି ସେମାନେ ମାଗଣା ଖୋଳିବା ପାଇଁ ବ୍ୟବସ୍ଥା କରନ୍ତୁ, ତାହା ନ କରିକି ବାଲି ଖୋଳୁନାହାନ୍ତି ନା ଖୋଳି ଦେଉନାହାନ୍ତି, ତେଣୁ ପ୍ରଶାସନ ଜାଣିଶୁଣି କେଟି ଘାଇ କରୁଛି। ଚାଷୀ ରହୁଛନ୍ତି, ବହୁତ ଗରିବ ପରିବାର ଏଠି ରହୁଛନ୍ତି ମାଟିଆପଡ଼ାରେ, ବେଶ କରିକି ଚାଷ କରିକି ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏଇ ଯେଉଁ ବନ୍ଧ ଘାଇ ଦ୍ୱାରା ବହୁତ କିଛି ଲସ୍ ହେଉଛି, ଧନ ଜୀବନ ଲସ୍ ହେଉଛି। ଆମର ସ୍ଥାୟୀ ବନ୍ଧର ନିର୍ମାଣ କରିବା ପାଇଁ ଆମେ ପ୍ରଶାସନକୁ ଦାବି ଜଣାଉଛୁ, କିନ୍ତୁ ବାରମ୍ବାର ଦାବି କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କିମ୍ବା ଆମର ଯେଉଁ ଜମି ଯେଉଁ ଲ୍ୟାଣ୍ଡ ହୋଇଥିଲା ଆକ୍ୟୁଏସନ୍ ହୋଇଥିଲା, ପଇସା ମଧ୍ୟ ଏ ବାବଦରେ ଅଛି, କିନ୍ତୁ ସରକାର ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଆମ ଧନଜୀବନ ବହୁତ ବାରମ୍ବାର ବିପଦରେ ପକାଉଛନ୍ତି କରୁଛି। ଦେଖନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟ ମାନେ ଆମର ଯେଉଁ ରହିଛି ନଦୀବନ୍ଧର ଏନ୍ଭାରମେଣ୍ଟର ଦାୟିତ୍ୱ ଇରିଗେସନ୍ ଡିପାର୍ଟମେଣ୍ଟ ରହିଛି, ଏବଂ ସେମାନେ ପ୍ରତିବର୍ଷ ଏ ବନ୍ଧର ଯେଉଁ ରହିଛି ରିପ୍ୟାରମେଣ୍ଟ କରୁଛନ୍ତି, ଏବଂ ଏଇ ମାନେ ଏଇ ତହସିଲ ଅଣ୍ଡରରେ ମଧ୍ୟ 19ଟି ଭିଲେଜ୍ର ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁଅଛି, ଏବଂ କମ୍ପାନସେସନ୍ ପେମେଣ୍ଟ କରାଯାଉଛି ରିଗାର୍ଡିଂ କନଷ୍ଟ୍ରକ୍ସନ୍ ଅଫ୍ ଏମ୍ବାକମେଣ୍ଟ ଅଫ୍ ବ୍ରାହ୍ମଣୀ ରିଭର୍ସ। ତେଣୁ ଏଇ ଯେଉଁ ଲୋକମାନଙ୍କର ସ୍ଥାନୀୟ ଲୋକମାନଙ୍କର ରହୁଛି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରତିବାଦ, ସେଇଟାକୁ ଦୃଷ୍ଟିଗୋଚର ରଖି ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରି ଆମେ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଯଥାଶୀଘ୍ର ଏହି ଘାଇର ସ୍ଥାୟୀ ମରାମତି କରା ନଗଲେ ଆଗାମୀ ଦିନରେ ବରୀ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।